ସେଠି କଣ ତତେ ଖାଇବା ପାଇଁ ଦିଅନ୍ତି ନେ ଶୁକି ଯାଇଛୁ ଏ ସବୁ ମୋ ବାଁ ହାତର ଖେଳ ମୁଁ କାଟି କୁଟିକି ଏସବୁ କରିଦେଇଛି ଦ୍ୱିତୀୟ ଶକ୍ତି ତମେ ପ୍ରତିକାର କରି କହିଦିନ ବିବାହର 4 ଦିନ ଚତୁର୍ଥୀ କଲେ ପୁରୁଷ ମରିବ ଗ୍ରହ ଶାନ୍ତି ହବ ତମେ ଗ୍ରହକୁ ଡାକିଛ ବେଶ କଲେ କୁହ ତମ ସହିତ କିଏ ଚତୁର୍ଥୀ କରିଛନ୍ତି ମୁଁ ଆଜି ତାଙ୍କୁ ମଙ୍ଗଳ ଗ୍ରହ କଲେ ସମୁଦ୍ରକୁ କରିଛନ୍ତି ମୁଁ ଫୁଲ କରିନା ମୋର ଅଧା ହେଇଛି ମୁଁ 15 ବର୍ଷ ଉପାସ ଥିଲି ଏବେ ଖାଇବାକୁ ପାଇଥିଲି ତମେ ଖାଦ୍ୟରେ ଧୂଳି ପକେଇଲ ମୋ ପଲଙ୍କ ସେବା ଶୋଇଲେ ଯିବି ମୁଁ ଯିବି ନା ଏଇଠି ପଲଙ୍କ ତମେ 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 ଆଟେଣ୍ଡ ରେପ କରିବାକୁ ଯାଉଥିଲେ ମୁଁ ତମକୁ ଆଜି ମଙ୍ଗଳ ଗ୍ରହ କଲେ ସେଠି ଯାଇକି ବାଳ ବେପାର କରିବି ତମେ ସେଠି ଯାଇ ନାଲି ଆମ୍ବ ବେପାର କରିବ ତମ ନାଲି ଆମ୍ବର ଟାକୁଆ ଦେଖାଯାଉଛି ସେଟା ଶୁଖିକି ଟାକୁଆ ନା ତଥାପି ପାୱାରଫୁଲ ଅଛି ମୁଁ ଯିବିନି ମୋର ଟାକୁଆ ଦେଖାଛି ତମେ ଯାଇ ପରିମିନତା ଉର୍ବଶୀଙ୍କର ହାତ ଦେଖିବ ଆଉ ଜାତକ ଦେଖିବ ଆସ ଭଲ ଖଞ୍ଜରେ ଚାଲୁଛି ବାରମ୍ବାର କହୁଛି ସେଇଟା ମତେ ଓଲଟାଟା ମୁଁ ନା ମୁଁ ଆଜି ତମ ମଙ୍ଗଳ ଗ୍ରହକୁ ନେବି